ଦଶମ ପରେ କ'ଣ? ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରେ, ସେ ଛାତ୍ରଛାତ୍ରୀ ହୁଅନ୍ତୁ କି ଅଭିଭାବକ। ଘରର ବନ୍ଧୁବାନ୍ଧବ ସମସ୍ତେ ପଚାରନ୍ତି, ଆରେ ଦଶମ ପରେ କ'ଣ କରିବୁ? ଶିକ୍ଷକମାନେ ବି ସେହି ସମାନ କଥା ପଚାରନ୍ତି। ବାପା ମା କୁହନ୍ତି, ସାମଲ ବାବୁଙ୍କ ପୁଅ ଅମୁକ କଲେଜରେ ପକଉଛି, ତୁ ବି ପକା ଫର୍ମ। ଆଉ ସିନିୟର ମାନେ କୁହନ୍ତି, କଲେଜ ଯିବ ପିଲା, ନଲେଜ ବଢ଼ିବ। କିଏ କହେ କମର୍ସ, ତ କିଏ କହେ ଆର୍ଟ୍ସ, ପୁଣି କିଏ ସାଇନ୍ସ ଆଉ ITI ଡିପ୍ଲୋମା। ଏମିତି ଅନେକ କଥାରେ ମୁଣ୍ଡ ଗରମ ହୋଇଯାଏ। ଏ ଆର୍ଟ୍ସ, ସାଇନ୍ସ, କମର୍ସ, ITI ଡିପ୍ଲୋମା ଏସବୁ କ'ଣ? କାହିଁ ମୁଁ ତ ଜାଣିନି। ସତର ଦଶମ ପରେ କ'ଣ କରିବି? ଯଦି ଏ ସମାନ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଛି, ତେବେ ଆପଣ ସଠିକ୍ ଭିଡ଼ିଓ ଦେଖୁଛନ୍ତି। ଦଶମ ପର୍ଯ୍ୟନ୍ତ ଆପଣ ସ୍କୁଲରେ ପଢ଼ୁଥିଲେ, ପ୍ୟାରେଣ୍ଟସ୍, ଟିଚର୍ସ ସମସ୍ତେ ଆପଣଙ୍କୁ ଗାଇଡ଼ କରୁଥିଲେ, କିନ୍ତୁ ଦଶମ ପରେ ଆପଣମାନେ ଖୋଲା ଆକାଶର ପକ୍ଷୀ। ଯେତିକି ସ୍ୱାଧୀନତା ଥାଏ ସେତିକି ବିପଦ ମଧ୍ୟ ଥାଏ। ନିଜର କ୍ୟାରିୟର ଗଢ଼ିବାର ଏହା ଏକ ପ୍ରମୁଖ ପାହାଚ, ଯେଉଁଠି ଆପଣଙ୍କୁ ହିଁ ନିଷ୍ପତ୍ତି ନେବାର ଅଛି। ତେବେ ନିଷ୍ପତ୍ତି ନେବେ କିପରି? ଆପଣ ଦଶମ ପରେ ସବୁ ବିଷୟରେ ଅଜ୍ଞ, ତେବେ ଆପଣ ଆମର ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ାନ୍ସକୁ ଫଲୋ କରନ୍ତୁ ଏବଂ ନିଶ୍ଚିନ୍ତ ଆପଣଙ୍କ କ୍ୟାରିୟରର ସମାଧାନର ରାସ୍ତା ଆପଣ ପାଇଯିବେ। ପ୍ରଥମେ ଆପଣ କ'ଣ କରିବେ ନିଷ୍ପତ୍ତି ନିଅନ୍ତୁ। ହେଲେ ନିଷ୍ପତ୍ତି ନେବେ କିପରି? ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଜାଣି ରଖନ୍ତୁ ପ୍ରଫେସନ୍ ଆଉ ପାସନ୍। ପ୍ରଫେସନ୍ କ'ଣ? ପ୍ରଫେସନ୍ ସାଧାରଣ ଭାଷାରେ କହିଲେ, ଯେଉଁ ଜ୍ଞାନକୌଶଳକୁ ଆହରଣ କରି ଆପଣ ଭବିଷ୍ୟତରେ ରୋଜଗାରକ୍ଷମ ହୋଇପାରିବେ। ପ୍ରଫେସନ୍ ଆପଣଙ୍କୁ ସମାଜରେ ଏକ ଭିନ୍ନ ପରିଚୟ ଦେଇଥାଏ, ଯେପରିକି ଟିଚିଂ ପ୍ରଫେସନ୍, ମେଡ଼ିସିନ୍ ପ୍ରଫେସନ୍, ଲ ପ୍ରଫେସନ୍, ସୋସିଆଲ ୱାର୍କ ପ୍ରଫେସନ୍, ଆର୍କିଟେକ୍ଚର ପ୍ରଫେସନ୍, ଜର୍ଣ୍ଣାଲିଜିମ୍ ପ୍ରଫେସନ୍, ଇଞ୍ଜିନିୟର ପ୍ରଫେସନ୍, ବିଜନେସ୍ମ୍ୟାନ୍, ଏମିତି ଅନେକ ପ୍ରଫେସନ୍ ଅଛି। ଏବେ ଜାଣିଲେ ପ୍ରଫେସନ୍, ବର୍ତ୍ତମାନ ଜାଣନ୍ତୁ ପାସନ୍। ପାସନ୍ କ'ଣ? ସାଧାରଣ ଭାବରେ କହିଲେ ପାସନ୍ ହେଉଛି ଯେଉଁ କାର୍ଯ୍ୟ କରିବାକୁ ଆପଣଙ୍କୁ ଭଲ ଲାଗେ, ମନକୁ ଶାନ୍ତି ମିଳେ ଏବଂ ଆପଣ ଖୁସି ଅନୁଭବ କରନ୍ତି। ତେବେ ପାସନ୍ ଗୁଡ଼ିକ କ'ଣ କ'ଣ? ପାସନ୍ ହେଉଛି ଯେମିତିକି ବାଇକ୍ ରାଇଡ଼ିଂ, ସିଙ୍ଗିଂ, କ୍ରିକେଟ, ମାର୍ଶାଲ ଆର୍ଟ, ବଡି ବିଲ୍ଡିଂ, ଟିଚିଂ, କୁକିଂ, ଆର୍ଟ ଆଣ୍ଡ କ୍ରାଫ୍ଟ, କୋଡ଼ିଂ, ଗେମିଂ। ଏସବୁ କାର୍ଯ୍ୟ କଲେ ଆପଣଙ୍କୁ ମନକୁ ଖୁସି ମିଳେ। ଯଦି ଆପଣଙ୍କ ପାସନ୍ ଆଉ ପ୍ରଫେସନ୍ ସମାନ ରହେ, ତେବେ କ୍ୟାରିୟରରେ ଆପଣ ଅନେକ ଦୂର ପର୍ଯ୍ୟନ୍ତ ଯାତ୍ରା କରିପାରିବେ। ଆପଣଙ୍କ ରୁଚି ଅନୁସାରେ ଆପଣଙ୍କ ଲକ୍ଷ୍ୟ ସ୍ଥିର କରିବା ଦରକାର। ଯେପରି ଆପଣଙ୍କୁ ଯଦି ଗୀତ ଗାଇବାକୁ ଭଲ ଲାଗେ ଏବଂ ଆପଣ ନିତିଦିନ ଅଭ୍ୟାସ ମଧ୍ୟ କରନ୍ତି, ତେବେ ଆପଣଙ୍କୁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ଆବଶ୍ୟକ। ଆପଣଙ୍କର ଯଦି ପାସନ୍ ଆଉ ପ୍ରଫେସନ୍ ସମାନ ରହୁନାହିଁ, ତେବେ ଆପଣ ଦୁଇଟିକୁ ସମାନ୍ତରଳରେ ଆଗକୁ ନେଇ ଚାଲନ୍ତୁ। ଯେପରି ଆପଣ ଭଲ ପାଠ ପଢ଼ନ୍ତି ଏବଂ ଭଲ ସୁଇମିଂ ମଧ୍ୟ କରନ୍ତି, କିନ୍ତୁ ଆପଣ ସୁଇମିଂରେ କ୍ୟାରିୟର ନକରି ସରକାରୀ ଚାକିରି କରିବା ପାଇଁ ଚାହାନ୍ତି, ତେବେ ଆପଣ ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦେଇ ସୁଇମିଂ ଜାରି ରଖିବା ଦରକାର। ଭବିଷ୍ୟତରେ ଆପଣ ସଫଳ ହେଲେ ଚାକିରିରୁ ଅର୍ଥାତ୍ ପ୍ରଫେସନ୍ରୁ ପଇସା ଓ ସମ୍ମାନ ଏବଂ ପାସନ୍ରୁ ଭଲ ସ୍ୱାସ୍ଥ୍ୟ ଓ ମାନସିକ ଶାନ୍ତି ପାଇପାରିବେ। ଆପଣ ପ୍ରଫେସନ୍ ଆଉ ପାସନ୍ ଯଦି ଭଲ ଭାବେ ବୁଝିବେ, ତେବେ ଆପଣ ନିଶ୍ଚୟ ଭଲ କ୍ୟାରିୟର ଚଏସ୍ କରିପାରିବେ ଏବଂ ସଫଳତା ମଧ୍ୟ ପାଇପାରିବେ। ସମୟ ସମୟରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବେଳେବେଳେ କଠିନକର ହୋଇପଡ଼େ। ତାହା ସାମାଜିକ, ଆର୍ଥିକ କିମ୍ବା ବ୍ୟକ୍ତିଗତ କାରଣରୁ ହୋଇପାରେ, ତେଣୁ ଆପଣ କ୍ୟାରିୟରର ପ୍ଲାନ୍ ବି ମଧ୍ୟ ସ୍ଥିର କରନ୍ତୁ। ଅନନ୍ୟ ତିନୋଟି ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ, ପ୍ଲାନ୍ ଏ, ପ୍ଲାନ୍ ବି, ପ୍ଲାନ୍ ସି। ଏସବୁ ପ୍ରାୟୋରିଟି ବେସିସ୍ରେ ହେବା ଦରକାର, ଯେପରିକି
ଯଦି ଆପଣ ରୋଗୀ ସେବାରେ କ୍ୟାରିୟର କରିବାକୁ ଚାହାନ୍ତି ଏବଂ କୌଣସି କାରଣବଶତଃ ଡକ୍ଟର କିମ୍ବା MBBS ପଢ଼ିପାରିଲେ ନାହିଁ, ଯାହାକି ଆପଣଙ୍କର ପ୍ଲାନ୍ ଏ ଥିଲା, ତେବେ ଆପଣ ପ୍ଲାନ୍ ବି ଅର୍ଥାତ୍ ଫାର୍ମାସିଷ୍ଟ, ଫିଜିଓଥେରାପିଷ୍ଟ, ନର୍ସିଂ ଆଦିରେ ସମାନ ରୋଗୀ ସେବା କରିପାରିବେ। ଏସବୁ ମଧ୍ୟ କରିନପାରିଲେ ତେବେ ଆପଣ ହସ୍ପିଟାଲ ମ୍ୟାନେଜମେଣ୍ଟ କୋର୍ସ କରି ହସ୍ପିଟାଲ ମ୍ୟାନେଜର ଭାବେ କାମ କରିପାରିବେ। ଏ ଯେଉଁ ସବୁ କଥା ମୁଁ ଆପଣଙ୍କୁ କହୁଛି, ଏସବୁ କେବଳ ଗୋଟିଏ ଗୋଟିଏ ଉଦାହରଣ ମାତ୍ର। ଆପଣ ଆପଣଙ୍କ ଅନୁସାରେ କ୍ୟାରିୟର ପ୍ଲାନ୍ ସେଟ୍ କରନ୍ତୁ। କ୍ୟାରିୟର ପ୍ଲାନ୍ ଅନୁସାରେ ଦଶମ ପରେ କ'ଣ କରିବେ ଏବଂ କେଉଁ ସବଜେକ୍ଟ ବାଛିବା ପାଇଁ ପଡ଼ିବ, ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ସବିଶେଷ ବିବରଣୀ ଦିଆଯିବ। ଯଦି ଏହିପରି କ୍ୟାରିୟର ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା କୌଣସି ଡାଉଟ୍ ଅଛି, ତେବେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ସେ ବିଷୟରେ ଅନ୍ୟ ଏକ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତେବେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ।